ସମସ୍ତଙ୍କୁ ସୁରଭି ମା ହାଣ୍ଡିଶାଳାରୁ ହେପି ରଜ। ଆଜି ରଜର ପ୍ରଥମ ଦିନ, ପହିଲି ରଜ। ତେଣୁ ସମସ୍ତଙ୍କୁ ଅନେକ ଶୁଭେଚ୍ଛା, ଶୁଭକାମନା। ଆଜି ଆମେ ପୋଡ଼ପିଠାଟି ବନେଇବା, ମସଲା ପୋଡ଼ପିଠା। ପିଠଉକୁ ଦେଖନ୍ତୁ, ଲୁଣ, ଜୁଆଣି, ଜିରା ଗୁଣ୍ଡ, ଲଙ୍କାଗୁଣ୍ଡ, ପିଆଜ, ଅଦା, ଭୃସୁଙ୍ଗା ପତ୍ର, ଧନିଆ ପତ୍ର ଗୋଳେଇ ଦେଇଛି। ମସଲାଟି ବନେଇ ଦେଇଛି। ଦେଖନ୍ତୁ, ତେଲ ଗରମ କରିକି ସୋରିଷ, ହିଙ୍ଗୁ ସବୁ ଦେଇ ଦେଇଛି। ତାପରେ ଯେଉଁ ବନ୍ଧାକୋବି, ବିନ୍ସ, ବିଟରୁଟ୍, ଗାଜର ଆଉ ସିମଲା ମିର୍ଚ ଆଉ ଧନିଆ ପତ୍ର, ଜିରା ଗୁଣ୍ଡ, ଲଙ୍କାଗୁଣ୍ଡ, ମସଲା ଏବେ ଗରମ ହେଇଗଲାଣି। କଦଳୀ ପତ୍ରକୁ ମୁଁ ସେକି ଦେଇଥିଲି। ଏବେ ରିଫାଇନ୍ରେ ଏଇଟା ବନେଇବା। ରିଫାଇନ୍ରେ ବନେଇଲେ ପିଠାଟି ଭାରି ଟେଷ୍ଟି ହୁଏ, ମସଲା ପୋଡ଼ ପିଠା। ଆଜିକାଲି ସୁଗର ପେସେଣ୍ଟ ମାନେ ଜମା ଆଉ ମିଠା ଖାଇବାକୁ ପସନ୍ଦ କରୁନାହାନ୍ତି। ତେଣୁ ଆମେ ଏଇ ପିଠଉଟିକୁ ଅଧା ଢାଳିବା ନା ସେଟାରେ, ତା ମଝିରେ ପୁର ଲେୟାରଟି ଦେବା। ଦେଇଦେଲୁ। ଏବେ ଲେୟାର ଆମେ ବଢ଼ିଆ କି ଦେଇଦେଲେ। ଏନା ପୁରକୁ ସଜେଇଦେବା। ତା ଭିତରେ ନଡ଼ିଆ କଟା ବି ଦେଇଛି। ଦେଖନ୍ତୁ, ସବୁ ରକମ ଗୋଲମରିଚ ଗୁଣ୍ଡ। ଭାରି ଟେଷ୍ଟି। ଏଇଭଳିଆ ଆପଣ ପିଠା ମାନେ ବନେଇବେ ଆଉ ରଜରେ ସବୁ 3 ଦିନ ରଜ, ତିନି ଚାରି ପାଞ୍ଚ ପ୍ରକାର ପୋଡ଼ ପିଠା ବନେଇବେ। ମୁଁ କାଲି ବନେଇଛି ବିରି ପୋଡ଼ ପିଠା, ମୁହାଁ ଫଳି ଧରିକି ପୋଡ଼ ପିଠା, ଆଜି ମସଲା ପୋଡ଼ ପିଠା, କାଲି ବନିବ ଆମ୍ବ ପୋଡ଼ ପିଠା, ତାପରେ ପଡ଼ିବ ପଣସ ପୋଡ଼ ପିଠା। ଦେଖନ୍ତୁ, ଲେୟାର ଦେଇଦେଲି। ବଢ଼ିଆକି ଗୋଟେ ଲେୟାର ପଡ଼ିଗଲା, ମସଲା ଲେୟାର। ଦେଖନ୍ତୁ କେତେ ସୁନ୍ଦର। ଆଉ ବନିଗଲା ପରେ ଏତେ ସୁନ୍ଦର ଆଉ ଏତେ ଟେଷ୍ଟି ହେବ, ଆଉ ଯିଏ ବି ଖାଇବ ପିଠାର ଗୁଣ ନିଶ୍ଚୟ ଗାଇବ। ଏ ପ୍ରଭୁଙ୍କ ନାମ, ମା ଅନ୍ନପୂର୍ଣ୍ଣାଙ୍କ ନାମରେ ପିଠାଟି ବନେ। ଏସବୁ ପ୍ରଭୁ ମୋତେ ଶିଖେଇଛନ୍ତି, ବୁଦ୍ଧିରେ ଦିଅନ୍ତି। ଯେତେବେଳେ ମୁଁ ସକାଳୁ ମେଡ଼ିଟେସନ୍ ଯୋଗା କରେ, ପ୍ରଭୁଙ୍କୁ କିଛି କିଛି କଥା କୁହେ ପ୍ରଭୁ ସାଙ୍ଗରେ ଯେ ପ୍ରଭୁ, ଆଜି କ'ଣ ଦିନଟି କରିବି, କେମିତି କରିବି, ଆପଣ ରାସ୍ତା ଦେଖେଇବେ। ଏଇଟା ଆସିଲା ଆଜି ମନକୁ। ସବୁବେଳେ ତ ମିଠା ପୋଡ଼ ପିଠା କରୁଛେ। ତାପରେ ଆମେ ଲେୟାରଟି ଏମିତି ଢାଳିଦେବା। ତାପରେ ଆମେ ସିମ୍ରେ ନା ହୁଇସିଲ୍ କାଢ଼ି ଦେଇକି କୁକର୍ଟିକୁ ବଢ଼ିଆକି ଦେଇଦେବା। ପିଠାଟି ଏତେ ସୁନ୍ଦର ବନିଯିବ, ଦେଖନ୍ତୁ। ଦେଇଦେଲେ। ଅଲରେଡ଼ି ଆମର ହୁଇସିଲ୍ କଢ଼ା ହେଇଛି କୁକର୍ରେ। ଏଇଟା ଆମେ ଏଇନା ବନ୍ଦ କରିଦେବା। 45 ମିନିଟ୍ ଭିତରେ ପିଠାଟି ଏକଦମ ସୁନ୍ଦର ଭାବରେ ବନିଯିବ। ଆଉ ପିଠା କଟା ହେଲା ପରେ ଆପଣମାନେ ସବୁ ଦେଖିବେ। ଆଉ ତେଣୁ ସମସ୍ତେ ଏମିତି ବନାନ୍ତୁ ଆଉ ପରିବାରକୁ ଖୁସି ଦିଅନ୍ତୁ। ଯେତେ ବନ୍ଧୁ ପ୍ରିୟା ପ୍ରୀତି ଆସିବେ, ସମସ୍ତଙ୍କୁ ପୋଡ଼ପିଠା ଖୁଆନ୍ତୁ। ଯେତେ ଫଳ ସବୁ, ଖରାଦିନର ଫଳ ବି ଖୁଆନ୍ତୁ, ପାନ ଖୁଆନ୍ତୁ ରଜରେ। ଆଜି ଆମର ସ୍ପେଶାଲ୍ ହେଉଛି ପାନ, ଆଉ ଛୁଆମାନଙ୍କ ପାଇଁ ସ୍ପେଶାଲ୍। ବହୁତ ପିଲା ଆସିବେ ଆମର, ବସ୍ତି ପିଲାମାନଙ୍କର ସେବା ଦିଆହେଉଛି ଆଜି। ସେମାନଙ୍କୁ ଆନନ୍ଦରେ ଡାକିବା ଆଉ ତାଙ୍କୁ ସଜବାଜ କରିବା। ଆନନ୍ଦରେ ଆମେ ଗୋଟେ ରଜର ଭାରଟି ଦେବା ତାଙ୍କୁ, ରଜ ସଜ ଯେଟା ଆମେ କହୁଛେ। ପୁଅମାନଙ୍କୁ ଅଲଗା ଗିଫ୍ଟ, ଝିଅମାନଙ୍କୁ ଅଲଗା ଗିଫ୍ଟ ରହିବ। ତେଣୁ ସମସ୍ତଙ୍କୁ ଜୟ ଜଗନ୍ନାଥ।